ଏଇରେ କ'ଣ ଚାଲିଛି କ'ଣ ଚାଲିଛି ତମର ଏଠି? ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ସକାଳୁ ଏଇଠି ଆମର ଗୁଲି ମାମା କ'ଣ କରୁଛନ୍ତି ଦେଖନ୍ତୁ। କ'ଣ କରୁଛ? କ'ଣ କରୁଛ କ'ଣ ଏଠି? କ'ଣ ଚାଲିଛି ତମର କୁହ। ଏହେ ଏହେ ସେ ଅଟାକୁ ଭିଣି କ'ଣ କରିଛ ଏଇଠି କୁହ। କ'ଣ କାମ ତମର? କ'ଣ କରିଛ? ବଦମାସି ହେଉଛ? ବଦମାସି ବେଶୀ ବଦମାସି ହେଉଛ? ବେଶୀ ବଦମାସି ହେଇଗଲଣି। ମାଡ଼ ଖାଇବ? ବେଶୀ ବଦମାସି ହେଇଗଲଣି। ବେଶୀ ବଦମାସି ହେଇଗଲଣି। କୁଆଡ଼େ ଆସୁଛ? କୁଆଡ଼େ ଆସୁଛ କୁହ। କ'ଣ ପାଇଁ ବଦମାସି ହେଲ? କ'ଣ ପାଇଁ ବଦମାସି ହେଲ? ମାଡ଼ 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 ବଦମାସି ହେଲଣି। ବେଶୀ ବଦମାସି ହେଉଛ ସେଟା ପୁଣି କୁଆଡ଼ୁ ଟାଣୁଛ କ'ଣ? ଏ ମାମା, ଗୁଲି ମାମା, ମାଡ଼ ଖାଇବ କି? କ'ଣ ପାଇଁ ବଦମାସି ହେଉଛ? ବେଶୀ ବଦମାସି। ଏହେ ସବୁ ଢାଳିଦେଲେ ରେ। ଏହେ ଏହେ ଝିଅ ଏଇଠି ଖେଳୁଛି ଆଉ ହଜବେଣ୍ଡ ଯାଇଛନ୍ତି ମାର୍କେଟ ଯାଇଛନ୍ତି। ଆଜି ସନ୍ଡେ ଯେହେତୁ କ'ଣ ଆଣିବେ ଆଉ ଦେଖିବା କ'ଣ ଆଣୁଛନ୍ତି। ଆଣିଲା ପରେ ଦେଖିବା ଆଉ। ତ ଆଜି ଇଭିନିଂରେ ଗୋଟେ ମ୍ୟାରେଜ୍ ପାର୍ଟି ଅଛି ତ ଆମେ ତ ମ୍ୟାରେଜ୍ ପାର୍ଟିକୁ ପଳେଇବୁ। ସେଥିପାଇଁ କ'ଣ ଆଣିବେ ଆଉ ଯାହା କିଛି ବି ଆଣିବେ ଅଳ୍ପ ଆଣିବେ। ଚାଲନ୍ତୁ ଆସିଲେ ଦେଖିବା କ'ଣ ଆଣିଛନ୍ତି ଆଜି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଉ ଏମିତି ଗୁଲି ମାମା ଦେଖନ୍ତୁ କେମିତି ଖେଳୁଛି ସେ ସକାଳୁ ସକାଳୁ। ସେ ଡିବାକୁ କାଢ଼ୁଛି, କାଢ଼ିପାରୁନି କାଢ଼ିପାରୁନି। ଚାଲନ୍ତୁ ହଜବେଣ୍ଡ ଆସିଲେ ଦେଖିବା କ'ଣ ଆଣିଲେ। କ'ଣ ଖାଇବ ଏବେ? ଟିଫିନ୍ ପଳେଇ ଆସିଲାଣି ସକାଳୁ ସକାଳୁ। କ'ଣ ଆସିଛି ଦେଖିବା? କାଢ଼ିଲ ଏଇଟା ଆଉ ଏଇଟା ବରା ଥାଉ ଥାଉ ପୁରା କାଢ଼ନି ବରା ବରା ହେ ପୁରା ଭାଙ୍ଗି ଦଉଛୁ ଏଇଟା ଇଟିଲି ଲାଇଟ ହଁ କି ଏହେରେ ଭାଙ୍ଗି ଦେଲୁ କ'ଣ ପାଇଁ? ହଁ କି ନା ମନ ମଟ ହେଇଗଲଣି ଖାଇ ଖାଇ ତରକାରୀ ଗାଡ଼ିଆ ଚଟୁଣ୍ଡି ନା ଖାଇବ ସେମିତି ଦେନି ଶୁଖିଲା ଦେନି ଛୁଆ ଇଟିଲି ଖାଇବ କି ତମେ? ନା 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 ମୁଁ କାଢୁଛୁ ର ପଡ଼ିଯିବ। ଏଇଟା କ'ଣ ରେ ତରକାରୀ ଦୁଇଟା ଯାକ? ନାଇଁ ନାଇଁ ଦୁଇଟା ଯାକ ତରକାରୀ ହେଇ ରହ ଟିକେ ତରକାରୀଟା ଦେଇ କାଢି ଦଉଛି। ଖାଇଦିଅ ଖାଇଦିଅ କେମିତି ଲାଗୁଛି ନମୁନ? ଏ ନମୁନ କେମିତି ଲାଗୁଛି?
बढ़िया पुआईटी खाऊची सकाळ सकाळ टिफिन खाऊची एडी हमर परिबा पळे आछि परिबा एडा खंबो आळु आछि एडा आछि ओणा एडा हमर माउसी घर घर अनर घर कहिथिले आनिया पई तो एडा नै आछन्ती एटा नि तमे आ आसन एठी हला नियो जाओ से खाली रात्रे गा दु गले रात्रे सोनी रे सेना कोंचा लंका ए कलरा डा झुडंगो धनिया पत्र एहे एटा तो आम मामाटा तो बदमाशी होउची किछि काढ़िया पई दउनी एटी टमाटो ढाली दबा फुलकोबी पूरा फ्रेश फुलकोबी आओ बाईगण एटा बैतालु लेंबू आनिछंती लेंबू बीन्स सही थरो बीन्स आनिथला भल हेथला एटा तो अडी फुलकोबी ଆମର ସକାଳୁ ସକାଳୁ ସଣ୍ଡେରେ ଏତିକ ସବୁ ପରିବା ମାର୍କେଟିଂ ହେଇଯାଇଛି ନନଭେଜ କ'ଣ ଆଣିଛନ୍ତି ଦେଖିବା ଏଇଠି ଆମ ଝିଅ କ'ଣ କରୁଛି ସିଏ ତା କାମରେ ଲାଗି ପଡ଼ିଛି ଛୁଆ ଗୁଲି ଅନେଇଲ ତମେ କ'ଣ କରୁଛ ଏଇଠି ଏତିକ ଲୁଗା ଆମର ସଫା ହବ ଆହୁରି ଏତିକ ଅଛି ଆଇ ସେ ପଳେଇ ଆସିଲାଣି ସିଏ ଖାଲି ପିଛାଟି ଖାଲି ଧାଉଁଛି ମାଛ ଆଜି ନେଇ ଆସିଛନ୍ତି ମାଛ ମାଛ ତରକାରୀ ଆଜି ହବ ଧୋଇ ଦଉଛୁ ତାକୁ ଭଲସେ ଟିକେ ମଣ୍ଡ ମଣ୍ଡ ଏଠି ମାଛ ଭଜା ମାଛ ଭାଜିକି ରଖିଦେଇଛି ଏଠି ଆଜି ଅଳ୍ପ ମାଛ ଆସିଛି ଯେହେତୁ ପୁଅର ମୋର ଖାଇବୁ ସାର୍ ଆଜି ମାଛ ଖାଇବେନି ଆଜି ସାର୍ଙ୍କର ଗୋଟେ ଭୋଜି ଅଛି ଅଫିସ୍ରେ ମାଛ ଝୋଳ ମାଛ ଭଜା ଏଠି ଭାତ ରେଡ଼ି ହେଇଗଲାଣି
बहुत टेस्टी लगुच माछ भजाटा बढ़िया टेस्ट लगुच Gracias.